ଗଞ୍ଜାମ ଜିଲ୍ଲା ପୋଦଳା ଏନ୍ଏସ୍ଏ ଅନ୍ତର୍ଗତ ଦାଣ୍ଡେଶ୍ୱର ଛକ ନିକଟରେ ସ୍ଥାନୀୟ ମହିଳାମାନେ ଆଜି ମଦମୁଖ ଅଞ୍ଚଳ ଭାବେ ଏକ ର୍ୟାଲି କରି ପୋଷ୍ଟର ମାରିବା ସହ ଆଗାମୀ ଦିନରେ ଯେମିତି ଏହି ଛକରେ ମଦ ବିକ୍ରି ନ ହେବ ସେଥିପାଇଁ ସଂକଳ୍ପ ନେଇଛନ୍ତି। କିଛିଦିନ ତଳେ ମହିଳାମାନେ ଏକ ର୍ୟାଲି କରି କୋଦଳ ଥାନା ଓ କୋଦଳ ତହସିଲଦାରଙ୍କୁ ଏକ ଦାବିପତ୍ର ଦେଇଥିଲେ କି କୋଦଳ ଦାଣ୍ଡେଶ୍ୱର ଛକରେ ମଦ ବନ୍ଦ କରିବା ପାଇଁ, ଯାହାଫଳରେ କୋଦଳ ଆଇଆଇସି ଦେବାଶିଷ ମହାନ୍ତି ସେହି ଛକରେ ଜଣେ ହୋମଗାର୍ଡଙ୍କୁ ଡ୍ୟୁଟିରେ ମଧ୍ୟ ଲଗାଇଛନ୍ତି। ସେହି ଛକରେ ଲୋକମାନେ ମଦ ପିଇ ବିଭିନ୍ନ ଅସାମାଜିକ କାମ କରିବା ସହ ରାତି ଅଧରେ ଘରକୁ ଯାଇ ନିଶାସକ୍ତ ଅବସ୍ଥାରେ ଘର ପରିବାର ମଧ୍ୟରେ ଅଶାନ୍ତି ସୃଷ୍ଟି କରିଥାନ୍ତି। ଆଗାମୀ ଦିନରେ ଏହି ଛକରେ ଯଦି ମଦ ବିକ୍ରି ହୁଏ ତାହେଲେ ମହିଳାମାନେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ଗଞ୍ଜାମର ରାକେଶ ମହାରଣାଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24। ଆଜିର କାର୍ଯ୍ୟକ୍ରମ ବୋଲେ ଆମର କୋଦଳର ବିଚ୍ଛେଦ ହେଉଛନ୍ତି ସେ ଦଳ ଦଣ୍ଡେଶ୍ୱର ମନ୍ଦିର ଅଛି, ଦଣ୍ଡେଶ୍ୱର ମନ୍ଦିର ଛକରେ ମଦପାନ କରିକି ବିଭିନ୍ନ ପ୍ରକାର ଭାଷାରେ ବ୍ୟବହାର କରୁଛନ୍ତି। ଯେହେତୁ ଆମ ବହୁ ମାଆ ମାନେ ମନ୍ଦିରକୁ ଯାଇପାରୁନାହାନ୍ତି, ପିଲାମାନଙ୍କର ସ୍କୁଲର ପାଠପଢ଼ା ମଧ୍ୟ ବହୁତ ଅସୁବିଧା ହେଉଛି, ତେଣୁକରି ଆମେ ଦଣ୍ଡେଶ୍ୱର ଛକରେ ମଦ ବନ୍ଦ ବିକ୍ରି ବନ୍ଦ କଲେ ବହୁତ ଭଲ ହେବ ବୋଲି ଆମେ ମଧ୍ୟ ଏତିକି ଦାବି କରୁଛୁ। ଆମ କୋଦଳା ଥାନାରେ ଅଭିଯୋଗ କରାଇଛୁ, କୋଦଳା ତହସିଲଦାରଙ୍କୁ ଅଭିଯୋଗ କରାଇଛୁ, କଲେକ୍ଟରଙ୍କୁ ଅଭିଯୋଗ କରାଇଛୁ, ଆଉ ଏସ୍ପିଙ୍କୁ ମଧ୍ୟ ଅଭିଯୋଗ କରାଇଛୁ। କ'ଣ ପ୍ରସ୍ତୁତି ପାଇଛନ୍ତି? ନାଇଁ, ଆମେ ତ କିଛି ପ୍ରସ୍ତୁତି ଏବେ ପାଇନୁ। ଯେ ଯେଉଁ ବିକ୍ରି କରାଯାଉଥିଲା ସେଇଟା ଟିକେ ଇଏ ହେଲା ଭଳିଆ ଲାଗୁଛି। ଆଚ୍ଛା, ଆମେ ଶୁଣିବାକୁ ପାଉଛୁ ଯେ ପୋଲିସ ପ୍ରଶାସନ ତରଫରୁ କିଛି ତାଙ୍କ ଷ୍ଟାଫଙ୍କୁ ଏଠି ନିୟୋଜିତ କରାଯାଇଛି। ହଁ, ଏବେ ଆମେ ଦେବାର ଦୁଇ ତିନି ଦିନ ବାଦେ ପୋଲିସ ପ୍ରଶାସନ ମଧ୍ୟ ବହୁତ ସାହାଯ୍ୟ କରିଛନ୍ତି, ଆଉ ଏଇଠି ମଧ୍ୟ ତାଙ୍କର ଷ୍ଟାଫ ଯୋଗାଇଛନ୍ତି। ଆମର କାର୍ଯ୍ୟକ୍ରମ ଆମର ଦଣ୍ଡେଶ୍ୱର ଛକରେ ମଦ ବନ୍ଦ ରହୁ, ମଦ ପିଇକିରି ଦଣ୍ଡେଶ୍ୱର ଛକରେ ନାନାନ୍ଦୀ ଭାଷା ସବୁ କହିଲେ, ସେଥିପାଇଁ ଆମେ ଏ କାର୍ଯ୍ୟକ୍ରମ ଆରମ୍ଭ କଲୁ। କାର୍ଯ୍ୟକ୍ରମ ଆମର ସାହି ବାସିନ୍ଦା, ଆମର ଦଣ୍ଡେଶ୍ୱର ଛକ ଆମର ଏତିକି ବନ୍ଦ ରହୁ ମଦ। ଏବେ ଏଠି ମଦ ବିକ୍ରି ଚାଲିଛି ଆପଣଙ୍କ ଅଭିଯୋଗ? ହଁ ହଁ। କେତେ ଜାଗାରେ ମଦ ବିକ୍ରି ହୁଏ? କେତେ ଜାଗାରେ ବିକ୍ରି ହୁଏ? କେବଳ ଦଣ୍ଡେଶ୍ୱର ଛକରେ ଆମର ସବୁ ନାନାନ୍ଦି ଭାଷାରେ କହିକିରି ଭାଷା ସବୁ ଅଭଦ୍ର ଭାଷା ସବୁ ଚଲେଇକିରି କହୁଛନ୍ତି। ଆମର ଚାହୁଁଛୁ, ସମସ୍ତେ ଚାହୁଁଛୁ ମଦ ବନ୍ଦ ରହୁ।